ହ୍ୟାଲୋ ସାଙ୍ଗମାନେ, ଓଟିଇଟି ପରୀକ୍ଷା ପ୍ରସ୍ତୁତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପେପର 1 ଗଣିତରେ ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ ଓ କ୍ରୀଡ଼ା ପଦ୍ଧତିରେ ଆସୁଥିବା ଏବଂ ବୁଝି ହେଉନଥିବା କଠିନ ପ୍ରଶ୍ନ, ଯାହା 4ରୁ 5 ମାର୍କ ଯାଏଁ ଆସିଥାଏ, ତାକୁ କେମିତି ସହଜରେ ଉତ୍ତର ଦେଇପାରିବା, ତାର ସୂତ୍ର ଜାଣିବା। ସ୍କ୍ରିନରେ ଆସୁଥିବା ପ୍ରଶ୍ନ ପଢ଼ନ୍ତୁ, ଉତ୍ତର ଦିଅନ୍ତୁ। ଆପଣଙ୍କର ସ୍କୋର ଆପଣ କେତେ କଲେ, ନିଜକୁ ପରୀକ୍ଷା କରନ୍ତୁ। ପ୍ରଶ୍ନ 1: କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି? ଏ ଆଗମନ ବିଧି, ବି ନିଗମନ ବିଧି, ସି ବିଶ୍ଳେଷଣ ବିଧି, ଡି ଉପରୋକ୍ତ ସମସ୍ତ ବିଧି। ଉତ୍ତର ଡି, ଉପରୋକ୍ତ ସମସ୍ତ ବିଧି। କାରଣ ଗଣିତରେ ଆଗମନ ବିଧି, ନିଗମନ ବିଧି, ବିଶ୍ଳେଷଣ ବିଧି, ସଂଶ୍ଳେଷଣ ବିଧି, ଆରୋହ ବିଧି ଏବଂ ଅବରୋହ ବିଧି ରହିଛି। ପରବର୍ତ୍ତୀ ପ୍ରଶ୍ନ: କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? ଏ କ୍ରୀଡ଼ା, ବି ଅନୁବାଦ, ସି ବିଶ୍ଳେଷଣ, ଡି ଆରୋହ। ଉତ୍ତର ବି ଅନୁବାଦ। କାରଣ ଗଣିତ ଶିକ୍ଷଣରେ ଅନୁବାଦ ପଦ୍ଧତି ନାହିଁ। ଏଥିରେ ଅଛି ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ, କ୍ରୀଡ଼ା ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ: କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? ଏ ଆରୋହ, ବି ଅବରୋହ, ସି ବିଶ୍ଳେଷଣ, ଡି ସଂଶ୍ଳେଷଣ। ଉତ୍ତର ଏ ଆରୋହ। ଏହି ପଦ୍ଧତିରେ ଜ୍ଞାନ ଆହରଣ ଦୀର୍ଘସ୍ଥାୟୀ ହୋଇଥାଏ। ଏହି ପଦ୍ଧତିରେ ଆମକୁ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବାକୁ ପଡ଼ିଥାଏ, ଜଣାରୁ ଅଜଣା ଆଡ଼କୁ ଯିବାକୁ ପଡ଼ିଥାଏ। ଏହା ପ୍ରାଥମିକ ଶ୍ରେଣୀରେ ଅଧିକ ଦରକାର ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ: କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତିଟି କ'ଣ? ଏ ଆରୋହ, ବି ଅବରୋହ, ସି କ୍ରୀଡ଼ା, ଡି ଉପରୋକ୍ତ ସମସ୍ତ। ଉତ୍ତର ହେବ ଆରୋହ। ଯେତେବେଳେ କୌଣସି ନୂଆ ପ୍ରଶ୍ନ ଆସେ, ଆମକୁ ପ୍ରଥମେ ସମାଧାନ କରିବା ପାଇଁ ଆରୋହ ପଦ୍ଧତି ନେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ: ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିଟି ବ୍ୟବହାର କରାଯାଏ? ଏ ଆରୋହ, ବି ବିଶ୍ଳେଷଣ, ସି ସଂଶ୍ଳେଷଣ, ଡି ଅବରୋହ। ଠିକ୍ ଉତ୍ତର ହେଉଛି ଡି ଅବରୋହ। କାରଣ ଆମେ ସୂତ୍ର ପକାଇ ତାର ଉତ୍ତର ଆଣିପାରିବା। ତେଣୁ ଡି ହେଉଛି ତାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ: କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ଏ ବିଶ୍ଳେଷଣ, ବି କ୍ରୀଡ଼ା, ସି ଆରୋହ, ଡି କୌଣସିଟି ନୁହେଁ। ଉତ୍ତର ହେଉଛି ସି ଆରୋହ ପଦ୍ଧତି। ଏହି ପଦ୍ଧତିଟି ବିସ୍ତାରିତ, ସୁଦୀର୍ଘ, ସମୟ ସାପେକ୍ଷ ଓ ପରିଶ୍ରମ ସାଧ୍ୟ। ଏହା ମାନସିକ କ୍ଳାନ୍ତି ଓ ଅନାଗ୍ରହ ସୃଷ୍ଟି କରିଥାଏ। ଏହି ପଦ୍ଧତିରେ ଶିକ୍ଷାଦାନ କରିବା ପାଇଁ ଦକ୍ଷ ଶିକ୍ଷକଙ୍କର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ: କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ଏ ବିଶ୍ଳେଷଣ, ବି ସଂଶ୍ଳେଷଣ, ସି କ୍ରୀଡ଼ା, ଡି ଉପରୋକ୍ତ ସମସ୍ତ। ଉତ୍ତର ଏ ବିଶ୍ଳେଷଣ। ବିଶ୍ଳେଷଣ କହିଲେ ଭାଗ ଭାଗ କରିବା। କୌଣସି ଏକ ସମସ୍ୟାକୁ ଭିନ୍ନ ଭିନ୍ନ ଅଂଶ ବିଶେଷରେ ପରିଣତ କରିବାକୁ ବିଶ୍ଳେଷଣ କୁହାଯାଏ। ଅର୍ଥାତ୍ ଏକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ଏକ ନିର୍ଦ୍ଦିଷ୍ଟ ସମାଧାନରେ ଉପନୀତ ହେବା ହିଁ ବିଶ୍ଳେଷଣ ରୂପେ ପରିଚିତ। ଏହାକୁ ଆବିଷ୍କାର ପଦ୍ଧତି ମଧ୍ୟ କୁହାଯାଏ। ବିଶ୍ଳେଷଣ ପଦ୍ଧତି ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଏବଂ ଶେଷରୁ ଆରମ୍ଭ ଆଡ଼କୁ ଅଗ୍ରସର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ: କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସହଜ ଓ ଶୃଙ୍ଖଳିତ? ଏ ବିଶ୍ଳେଷଣ, ବି ଆରୋହ, ସି ସଂଶ୍ଳେଷଣ, ଡି କ୍ରୀଡ଼ା। ଉତ୍ତର ସି ସଂଶ୍ଳେଷଣ। ସଂଶ୍ଳେଷଣ ପଦ୍ଧତି ହେଉଛି ବିଶ୍ଳେଷଣ ପଦ୍ଧତିର ବିପରୀତ। ବିଶ୍ଳେଷଣ ପଦ୍ଧତିରେ ସମାଧାନର ସୂତ୍ର ବାହାର କରାଯାଏ, କିନ୍ତୁ ସଂଶ୍ଳେଷଣ ପଦ୍ଧତି ସୂତ୍ର ପକାଇ ସମାଧାନ କରେ। ସଂଶ୍ଳେଷଣ ପଦ୍ଧତି ଜ୍ଞାତରୁ ଅଜ୍ଞାତ ଆଡ଼କୁ, ଆରମ୍ଭରୁ ଶେଷ ଆଡ଼କୁ ଏବଂ ଦତ୍ତରୁ ସିଦ୍ଧାନ୍ତ ଆଡ଼କୁ ଅଗ୍ରସର ହୋଇଥାଏ। ଏହା ବିଶ୍ଳେଷଣ ପଦ୍ଧତିର ବିପରୀତ ଅଟେ। ପରବର୍ତ୍ତୀ ପ୍ରଶ୍ନ: ଏକ ଗାଣିତିକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା କେଉଁ ପଦ୍ଧତି ଅନ୍ତର୍ଗତ? ଏ ଆରୋହ, ବି ଅବରୋହ, ସି ସଂଶ୍ଳେଷଣ, ଡି ବିଶ୍ଳେଷଣ। ଉତ୍ତର ଡି ବିଶ୍ଳେଷଣ। କାରଣ ବିଶ୍ଳେଷଣର ଅର୍ଥ ହେଉଛି ଭାଗ କରିବା, ଅର୍ଥାତ୍ ଏକ ସମସ୍ୟାକୁ ବିଭିନ୍ନ ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ଏକ ନିର୍ଦ୍ଦିଷ୍ଟ ସମାଧାନରେ ଉପନୀତ ହେବା ହିଁ ବିଶ୍ଳେଷଣ ରୂପେ ପରିଚିତ। ଏହି ପଦ୍ଧତିରେ ସମସ୍ୟାର ଅର୍ଥପୂର୍ଣ୍ଣ ଅଂଶମାନ ଚିହ୍ନଟ କରିବାରେ ପୂର୍ବଜ୍ଞାନ ଓ ଧାରଣା ସଙ୍ଗେ ଅଂଶଗୁଡ଼ିକୁ ସମ୍ବନ୍ଧିତ କରି ସମାଧାନର ପନ୍ଥା ନିରୂପଣ କରାଯାଏ। ତେଣୁ ଉତ୍ତରଟି ହେବ ଡି ବିଶ୍ଳେଷଣ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣଗୁଡ଼ିକ କେଉଁ ପଦ୍ଧତିରେ ଦିଆଯାଇଥାଏ? ଏ ଆରୋହ, ବି ଅବରୋହ, ସି ବିଶ୍ଳେଷଣ, ଡି ସଂଶ୍ଳେଷଣ। ଉତ୍ତର ହେଉଛି ଏ ଆରୋହ। ଆପଣ ମନେ ପକାନ୍ତୁ, ଷଷ୍ଠ ସପ୍ତମ ଶ୍ରେଣୀରେ ଦିଆଯାଇଥାଏ ତିନୋଟି ତ୍ରିଭୁଜ ଅଙ୍କନ କରିବା ପାଇଁ ଏବଂ ପ୍ରତି ତ୍ରିଭୁଜକୁ ମାପି ସେମାନଙ୍କର ସମଷ୍ଟି କେତେ କୁହାଯାଏ ଏବଂ ଶେଷରେ ଆମେ ନିର୍ଣ୍ଣୟ କରନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏହି ପଦ୍ଧତି ହେଉଛି ଆରୋହ ପଦ୍ଧତି। ତେଣୁ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ ଆରୋହ ପଦ୍ଧତିରେ ଶିକ୍ଷା ଦିଆଯାଇଥାଏ।